କୁକୁର ଏବଂ ମଣିଷର ସମ୍ପର୍କ ଯୁଗ ଯୁଗର। ଏହି ବିଷୟରେ ଏକ ଛୋଟ ଏବଂ ମନଛୁଆଁ ଗପଟେ। ଏକ ଛୋଟ ଗାଁରେ ରାମୁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ତାଙ୍କର ପରିବାର କହିଲେ କେବଳ ତାଙ୍କ ପାଖରେ ଥିବା ଏକ ଦେଶୀ କୁକୁର, ଯାହାର ନାଁ ସେ ରଖିଥିଲେ ଟାଇଗର। ରାମୁ ଯେଉଁଆଡ଼େ ଯାଆନ୍ତି, ଟାଇଗର ତାଙ୍କ ପଛେ ପଛେ ଥାଏ। ରାମୁ ତାଙ୍କର ଅଳ୍ପ ରୋଜଗାରରୁ ଯାହା ଆଣନ୍ତି, ପ୍ରଥମେ ଟାଇଗରକୁ ଖୁଆଇ ସାରି ନିଜେ ଖାଆନ୍ତି। ଟାଇଗର ମଧ୍ୟ ରାମୁଙ୍କ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥିଲା। ଏକ ଅଘଟଣ। ଦିନେ ରାତିରେ ରାମୁ ଶୋଇଥିବା ବେଳେ ତାଙ୍କ ଘର କଣରେ ଥିବା ଏକ ପୁରୁଣା କାନ୍ଥ ହଠାତ୍ ଭୁଶୁଡ଼ିବାକୁ ଆରମ୍ଭ କଲା। ରାମୁ ଗଭୀର ନିଦରେ ଥିଲେ, କିନ୍ତୁ ଟାଇଗର ଶବ୍ଦ ଶୁଣି ଜାଗ୍ରତ ହୋଇଗଲା। ସେ ଦେଖିଲା ଯେ ରାମୁ ଯେଉଁଠି ଶୋଇଛନ୍ତି, ଠିକ୍ ତାଙ୍କ ଉପରକୁ ଛାତର ଏକ ବଡ଼ ଅଂଶ ଖସିବାକୁ ଯାଉଛି। ଟାଇଗର ଜୋରରେ ଭୁକିବାକୁ ଲାଗିଲା, କିନ୍ତୁ ରାମୁଙ୍କ ନିଦ ଭାଙ୍ଗିଲାଣି। ଶେଷରେ ଟାଇଗର ରାମୁଙ୍କ ଚାଦରକୁ ଦାନ୍ତରେ ଧରି ଜୋରରେ ଟାଣିବାକୁ ଲାଗିଲା ଏବଂ ତାଙ୍କ ହାତକୁ ଟିକେ କାମୁଡ଼ି ଦେଲା। ରାମୁ ହଠାତ୍ ବିରକ୍ତ ହୋଇ ଉଠି ପଡ଼ିଲେ ଏବଂ ଟାଇଗର ଉପରେ ରାଗିବାକୁ ଯାଉଥିଲେ, କିନ୍ତୁ ସେହି ଖଟରୁ ଉଠି ଠିଆ ହେବାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ସେହି କାନ୍ଥଟି ତାଙ୍କ ଖଟ ଉପରେ ଖସି ପଡ଼ିଲା। ରାମୁ ଅଳ୍ପକେ ବଞ୍ଚିଗଲେ। ସେ ବୁଝିପାରିଲେ ଯେ ଟାଇଗର କାହିଁକି ତାଙ୍କୁ କାମୁଡ଼ିଥିଲା। ରାମୁଙ୍କ ଆଖିରେ ଲୁହ ଆସିଗଲା। ସେ ଟାଇଗରକୁ କୁଣ୍ଢାଇ ଧରି କହିଲେ, ତୁ କେବଳ ଏକ ପଶୁ ନୁହେଁ, ତୁ ମୋର ସବୁଠାରୁ ବଡ଼ ରକ୍ଷାକର୍ତ୍ତା। ଶିକ୍ଷା: ମଣିଷ ବେଳେବେଳେ ସ୍ୱାର୍ଥପର ହୋଇପାରେ, କିନ୍ତୁ କୁକୁରଟିଏ ତାର ମାଲିକ ପ୍ରତି ସବୁବେଳେ ନିସ୍ୱାର୍ଥପର ଏବଂ ବିଶ୍ୱସ୍ତ ରହିଥାଏ। ସେଥିପାଇଁ କୁକୁରକୁ ମଣିଷର ସବୁଠାରୁ ଭଲ ବନ୍ଧୁ ବୋଲି କୁହାଯାଏ।